ତା ହୋର୍ଡିଂ ନେଇଗଲା ମ୍ୟୁନିସିପାଲିଟି ଜରିଆରେ କୋଉ ଜାଗାରେ ଓଡ଼ିଶାରେ ନା ମୋଦି ଫଟୋ ରହିବ ନା ନବୀନ ଫଟୋ ରହିବ କାହା ଫଟୋ ରହିବ ହୃଦୟକୁ ବାଧା ଦେଇଥିବା ଗୋଟେ ପ୍ରତିକ୍ରିୟା ଆପଣମାନଙ୍କ ଜରିଆରେ ମୁଁ ଲୋକଲୋଚନ ଆଣିବାକୁ ଚାହୁଁଛି ପ୍ରତିକ୍ରିୟା ହେଉଛି ରାଜଧାନୀର ନିର୍ମାତା ଡକ୍ଟର ମହତାଙ୍କ ଜୟନ୍ତୀ ହେଉଛି 21 ତାରିଖ ଆଜି 18, 19, 20, 21 ଆଜି 54 ବର୍ଷ ହେଲା ଆମେ ପାଳି ଆସୁଛୁ ଦଳ ମତ ନିର୍ବିଶେଷରେ ଆଜି ଦେଖିବେ ଆମ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ଛତିଶଗଡ଼ ସେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି ପ୍ରସାଦ ହରିଚନ୍ଦନ ଦେଖିବେ ଉପରେ ଆଚ୍ଛା ମହତାବଙ୍କର ଯେଉଁଠି ଯେଉଁଠି ଆମେ ସବୁ ଇଏ କରିକି ମାରିଥିଲୁ କ'ଣ ସେଟା ବୋର୍ଡିଂ ସବୁ ମାରିଥିଲୁ ସବୁ ଉଠେଇ ଦେଇଛି ମ୍ୟୁନିସିପାଲିଟି ଆଏ ନବୀନ ପଟ୍ଟନାୟକ ଏତେ ନିଷ୍ଠୁରତା କରନି ସୁରେଶ ମହାପାତ୍ର ଆଜି ଦାୟିତ୍ୱ ନେଲ ଏତେ ନିଷ୍ଠୁରତା କରନି ପାଣ୍ଡିଆନ ଏତେ ନିଷ୍ଠୁରତା କରନି ଶିବସେନୀ ପ୍ରଦୀପ ଜେନା ଏତେ ନିଷ୍ଠୁରତା କରନି ଆମେ 54 ବର୍ଷ ହେଲା ମହତାବଙ୍କୁ ପୂଜା ପୂଜା କରିକି ଆସୁଛୁ ଅଞ୍ଚଳବାସୀ ଓଡ଼ିଶାବାସୀ ତେବେ ଆଜି ତାର ହୋର୍ଡିଂ ସବୁ ନେଇଯାଇଛ ମ୍ୟୁନିସିପାଲିଟି ଜରିଆରେ ଲଜ୍ଜା ଘୋର ଲଜ୍ଜା ଆଏ ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀ ତମେ ସବୁ ବର୍ଷ ଡାକିଛୁ ଆଜି ବି ଡାକିଛୁ 21 ତାରିଖ ଦିନ ଡାକିଛୁ ଜାଗା ମାଗିଲୁ 2 ଏକର ମହତା ମନାରେ ହେଇପାରିଲାନି ଆମେ ଗୋଟେ ଏକାଡେମି କରିବୁ ଏ ପାଇକ ମାନେ ଯୋଉ ଆସିବେ 54 ଦଳ ଆସିବେ ରାଜ୍ୟରୁ ସେ ବିଶ୍ରାମ ନେବେ ଝାଡ଼ା ଯିବେ ଗାଧେଇବେ ରହିବେ ସକାଳୁ ପ୍ରୋଗ୍ରାମକୁ ଆସିବେ 21 ତାରିଖ ଆପଣ ଦେଖିବେ 54 ଦଳ ରାଜ୍ୟରୁ ଆସିବେ ପାଇକ ପ୍ରିପେୟାର ହେବେ ପ୍ରଶାସନ କରିକିରି ରାମେଶ୍ୱର ପର୍ଯ୍ୟନ୍ତ ନେବେ 54 ବର୍ଷ ହେଲା ହେଇ ଆସୁଛି ତା ହୋର୍ଡିଂ ନେଇଗଲା ମ୍ୟୁନିସିପାଲିଟି ଜରିଆରେ ତମର ସବୁଠି ମାରିଛ ପାଇଖାନା ଗଲେ ନବୀନ ପଟ୍ଟନାୟକ ତମ ଫଟୋ ପେଟ୍ରୋଲ ପକାଇଲେ ନବ ମୋଦି ତମ ଫଟୋ ଯୁଆଡ଼େ ଦେଖିବ ତମେ ଆମ ଫଟୋକୁ ନେଇଗଲ ତମେ ୱାର୍ଣ୍ଣିଂ ଦଉଛୁ ଆମର ଦଳ ନାହିଁ ସେଥିରେ ମହତାଙ୍କୁ ସମସ୍ତେ ଆମେ ଡାକିଛୁ ନବୀନ ପଟ୍ଟନାୟକ ତମକୁ ଡାକିଛୁ ଧର୍ମେନ୍ଦ୍ରକୁ ଡାକିଛୁ ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ ଶରତ ପଟ୍ଟନାୟକକୁ ଡାକିଛୁ ମହତାବ ସମସ୍ତଙ୍କର ଯେତେ ଗଣଜାତ ମିଶାଇ ଏଡ଼େ ବଡ଼ ଭାରତ ବର୍ଷ ବଲ୍ଲଭ ପଟେଲ ସେ କରିଛନ୍ତି ଏଡ଼େ ବଡ଼ ଉତ୍କଳ କରିଛନ୍ତି ତାଙ୍କ ଜନ୍ମଦିନ ରାଜଧାନୀ ସେ କରିଛନ୍ତି ତାଙ୍କ ଫଟୋ ସବୁଠୁ ଉଠେଇଦେଲ ଲଜ୍ଜା ଆଉ ଯଦି କେବେ କର କୋଉ ଜାଗାରେ ଓଡ଼ିଶାରେ ନା ମୋଦି ଫଟୋ ରହିବ ନା ନବୀନ ଫଟୋ ରହିବ କାହା ଫଟୋ ରହିବ ଯଦି କାହା ଫଟୋ ନ ରହିବ ନ ରହିବ ତମେ ଯଦି ଆମ ଗୁରୁ ମହତାବଜୀଙ୍କ ଫଟୋ ଉଠେଇଦେଲ ଉତ୍କଳ କେଶରୀଙ୍କ ଫଟୋ ଉଠେଇଦେଲ ଲଜ୍ଜା କାହା ଫଟୋ ତାହେଲେ କୋଉ ଜାଗା ରହିବନି କୋଉ ବସ୍ଷ୍ଟାଣ୍ଡ କୋଉ ଟ୍ରେନ୍ କୋଉ କାମରେ କୋଉ ପ୍ରୋଜେକ୍ଟରେ କୋଉଠି ଯଦି ମାନେ ଫଟୋ ବାହାରେ ତାହେଲେ ପେପରରେ ବି ଯଦି ଫଟୋ ବାହାରେ ଚାରିଆଡ଼େ ଓଡ଼ିଶା ଯାହା ଖେଦିଯିବୁ ଆମେ ମହତାବ ପ୍ରେମୀ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ସମସ୍ତେ ମାଇନକୁ ମୁଜିବୁ ଚାରିଆଡ଼େ ପୋଡ଼ା ଜଣା କରିବୁ କାହା ଫଟୋ ତାହେଲେ ରହିବନି ଯଦି ରହିବ ସମସ୍ତଙ୍କର ରହିବ ଇଏ ହେଉଛି ମୋର ଆପଣମାନଙ୍କ ଜରିଆରେ ହୃଦୟର ବେଦନା ହୃଦୟର କାହାଣୀ ଓ ହୃଦୟର ଅନୁରୋଧ।